Hi guys, Jay Jagannath. Welcome to my mini vlog. ତ ଚାଲନ୍ତୁ, ଆଜି ସୁଜି ଆଉ ସିମେଇରେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଏଠି ଆମେ ସୁଜିକୁ ହାଲକା ଭାଜି ନେବା। ସୁଜି ଭାଜିଗଲା ପରେ ଆମେ ସିମେଇକୁ ହାଲକା ମାନେ ଗରମ ପାଣିରେ ଫୁଟେଇ ନେବା। ଟିକେ ହାଲକା ଲୁଣ ଦେଇ ନେବା। ତ ଏଠି ବାଦାମ ମୁଁ ଭାଜି ନେଉଛି। ତ ଏଠି ମୁଁ ନେଇ ନେଇଛି ଗାଜର, ଆଳୁ, ବିନ୍ସ। ଆପଣ ଚାହିଁଲେ ନେଇପାରିବେ। ତ ଯେହେତୁ ମୋ ପାଖରେ ବିନ୍ସ ନଥିଲା, ତ ମୁଁ ନାଡ଼ୁକା ନେଇ ନେଇଛି। ବାଦାମ ଆଉ ଭାଜି ରଖିଥିବା ସୁଜି, ଏଥିରେ ଗୋଟେ ପିଆଜ, ଫୁଟଣ, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ନେଇ ନେଇଛି। ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏଥିରେ ଆମେ ପକେଇ ନେବା ଫୁଟଣ, ଶୁଖିଲା ଲଙ୍କା, ତାପରେ ପିଆଜ, ଭୁସୁଙ୍ଗା ପତ୍ର। ତ ହାଲକା, ବେଶୀ ମଉଳେଇବାନି ପିଆଜକୁ। ହାଲକା ଟିକେ ଭାଜି ହେଲା ପରେ ଆମେ ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦେବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ପରିବା ଗୁଡ଼ିକୁ ସବୁ ପକେଇ ନେଇଛି। ତ ପରିବାକୁ ଏମିତି ଲୁଣ ଟିକେ ପକାଇଦେବା ପରିବାରେ, ହଳଦୀ। ହଳଦୀ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ହଳଦୀକୁ ସ୍କିପ୍ କରିପାରିବେ। ତ ଏଠି ବର୍ତ୍ତମାନ ପରିବା ସିଝିବା ପାଇଁ ମୁଁ ଟିକେ ଢାଙ୍କି ଦେଉଛି। ତ ପରିବା ହେଇଗଲା ପରେ ମୁଁ ଏଠି ସିମେଇକୁ ଆଡ଼୍ କରିନେଉଛି। ଭଲ ଭାବରେ ତାକୁ ମିକ୍ସିଂ କରିନେବା ପରିବା ସହିତ, ନହେଲେ ଗୋଟା ଗୋଟା ରହିଯିବ। ମିକ୍ସିଂ ହେଲା ପରେ ଆମେ ଏଠି ସୁଜିକୁ ଆଡ଼୍ କରିବା। ତ ଏଠି ମୁଁ ସୁଜିକୁ ଆଡ଼୍ କରିନେଉଛି। ବାଦାମ ଯେଉଁ ଭାଜିକି ରଖିଥିଲେ, ବାଦାମକୁ ବି ଏଥିରେ ଆଡ଼୍ କରିନେଲି। ତ ଏମିତି ଭଲ ଭାବରେ ତାକୁ ମିକ୍ସିଂ କରିନେବା। ଭଲ ଭାବରେ ମିକ୍ସିଂ ହେଇଗଲା ପରେ ତ ଏଠି ମୁଁ ଚିନି ଦେଇନେବି। ଚିନି ଆପଣଙ୍କ ହିସାବରେ ଦେବେ। ଆପଣ ଯେଉଁ ହିସାବରେ ମିଠା ଖାଇବେ, ଆପଣଙ୍କ ହିସାବରେ ଚିନି ଦେଖିକିନା ଦେବେ। ତ ତାକୁ ସବୁକୁ ଭଲ ଭାବରେ ମିକ୍ସିଂ କରିନେବା ପୁଣି ଥରେ। ମିକ୍ସିଂ ହେଇଗଲା ପରେ ମୁଁ ଏଠି ହାଲକା ପାଣି ଛିଞ୍ଚି ନେବି। ପାଣି ଛିଞ୍ଚିଲେ କ'ଣ ହେବ ନା, ସୁଜିଟି ଭଲ ଭାବରେ ଫିଟିବ। ନହେଲେ ସୁଜିକୁ ମାନେ କେମିତି ଲାଗିବ ଗୋଟେ, ନ ଫିଟିଲେ ଭଲ ଲାଗିବନି ନା। ତ ସୁଜି ଫିଟିବା ପାଇଁ ମୁଁ ଏଠି ପାଣି ଦେଇ ନେଉଛି ହାଲକା। ପୁଣି ଥରେ ୟାକୁ ମିକ୍ସିଂ କରିନେଲା ପରେ ଦେଖନ୍ତୁ, ମୋର ଉପମା କେମିତି ଭାବରେ ରେଡ଼ି।